ସମ୍ବଲପୁରୀ ବସ୍ତ୍ରର ଚାହିଦା ଦେଶ ବିଦେଶରେ କାହିଁରେ କ'ଣ? ହାତବୁଣା ଏହି ଶାଢ଼ୀ ବେଶ୍ ଲୋକପ୍ରିୟ, ଯାହାକି କେବଳ ସମ୍ବଲପୁର ନୁହେଁ ପୁରା ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମ୍ବଲପୁର କଳା, ସାହିତ୍ୟ ଓ ପରମ୍ପରାକୁ ବିଶ୍ୱରେ ପହଞ୍ଚାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି। କେଉଁଭଳି ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଯାଇପାରିବ, ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଜଣେ ବ୍ୟକ୍ତି ନିଜର ଘରର କାନ୍ଥକୁ ଯେ କେବେ ସମ୍ବଲପୁରୀ ସ୍ପର୍ଶ ଦେବ ତାହା କେହି ଭାବିନଥିଲେ। କିନ୍ତୁ ଦେଖନ୍ତୁ, ଏହି ଘରର ଦୁଇ ମହଲା କାନ୍ଥରେ ସମ୍ବଲପୁରୀ ପଶାପାଲି ବସ୍ତ୍ରର ଚିତ୍ର। ଝାରସୁଗୁଡ଼ାର ସୁରଜ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଏକ ଦୁଇ ମହଲା କୋଠାରେ ସମ୍ବଲପୁରୀ ପଶାପାଲିର ରଙ୍ଗ କରିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଚଲି ଆମେ ହେଲୁ ସମ୍ବଲପୁରୀ ମାଟିର ପିଲା, ଆଉ ଆଜ୍ଞା ଆମେ ସମ୍ବଲପୁର ମାଟିକେ ଆଗନୁ ଜୁଡ଼ିଥାଉ। ଆମେ ନୂଆଖାଇ ମନାସୁଁ ଆଜ୍ଞା ଧୁମ୍ଧାମ୍ରେ, ଆମର୍ ମାଟିରେ ଆମେ ଜୁଡ଼ିଥାଉ ସମ୍ବଲପୁରର। ତ ହେଥିର୍ଲାଗି ଆମେ ପ୍ରେରଣା ପାଇକିନା ଆଜ୍ଞା କିଛି ଗୋଟେ ସମ୍ବଲପୁରୀ ଆମର କଲଚର୍, ଆମର୍ ମାଟି କି ବଞ୍ଚାବାର୍ ଲାଗି ଏଇଟା ଗୋଟେ ଆମର ଗୋଟେ ଷ୍ଟେପ୍ ହେ ଆଜ୍ଞା। ଆଜ୍ଞା ବାପା ସମ୍ବଲପୁର ଲାଗି, ସମ୍ବଲପୁରୀ ଏଇଟା ଆମର କଲଚର୍ ଲାଗି ବହୁତ ପ୍ରେରଣା ଆଗନୁ ଆମକେ ଦେଇଛନ୍ କି ଆମର ସମ୍ବଲପୁରୀ ମାଟି ଆମର କାଣା ହେ, ଆମର ଚାଷବାସ ନେଇକିନା, ଆମର ନୂଆଖାଇ, ଆମର ପରବ କାଣା ହେ ସବୁ ଆମକେ କହିଛନ୍। ତ ଆମେ ଆଗନୁ ଏସବୁ ଜିନିଷରେ ପ୍ରେରଣା ପାଇକିନା ଆଜ୍ଞା କି ରହିଯାଇଥିଲା କି ଆଜ୍ଞା ଆମେ ଯଦି ଗୋଟେ ଘରଟେ ବନାମୁ ବୋଲେ ସମ୍ବଲପୁରୀ ଡିଜାଇନ୍ର ଘରଟେ ବନାମୁ, ଯେନ୍ତା ସବକେ ପ୍ରେରଣା ମିଳିବ ଆମର ସମ୍ବଲପୁରୀ ସମାଜକେ ନେଇକିନା। ଏତେ ଖୁସି ଲାଗୁଛେ କି ଯେ ମାନେ କହିନି ହେ, ବହୁତ ଖୁସି ଲାଗୁଛେ ଏଇ ଘରର ଡିଜାଇନ୍ ଦେଖିକିରି। ଆଉ ଆଗକେ ଲାଗୁଛେ କି ଯେ ମାନେ ସମ୍ବଲପୁରୀ ବହୁତ ଆଗକେ ଯିବା, ଯେନ୍ତାକି ଏଖେନ୍ ଇଣ୍ଡିଆରେ ବିଦ୍ୟା ବାଲନ୍ ହିରୋଇନ୍ ବି ଆମର ସମ୍ବଲପୁରୀ ଡିଜାଇନ୍ର ଶାଢ଼ୀ ପିନ୍ଧିକିରି ଯେନ୍ଟାକି ହାଇଲାଇଟ୍ ହେଇଗଲାନ ବି। ଆଉ ଆମର ଏଇ ଘର ବି ମୋତେ ଲାଗୁଛେ କି ଆଉ କିଛି ଦିନରେ ମାନେ ଆଗକେ ବହୁତ ମାନେ ବହୁତ ଲୋକମାନେ ଚାହିଁବେ ଆମର ସମ୍ବଲପୁରୀ, ସମ୍ବଲପୁରର ପଶ୍ଚିମ ଓଡ଼ିଶାବାସୀ ମାନେ ଯେନ୍ମାନେ କି ସମ୍ବଲପୁରୀ ଡିଜାଇନ୍ର ଘର ଆହୁରି ବହୁତ ସାରା ବହୁତ ବନାବେ, ଆଉ ଯେନ୍ଟାକି ସାରା ଇଣ୍ଡିଆରେ ଗୋଟେ ଛାପ ଛାଡ଼ିଯିବା, ଯେନ୍ଟାକି ମାନେ ସବୁଆଡ଼େ ମାନେ ସମ୍ବଲପୁରୀ ଡିଜାଇନ୍ର ହିଁ ଘର ରହିବା, ଯେନ୍ତା ପଶ୍ଚିମ ଓଡ଼ିଶାରେ ପିନ୍ଧିବୁ ସମ୍ବଲପୁରୀ, ଖାଇବୁ ସମ୍ବଲପୁରୀ, ସମ୍ବଲପୁରୀ ରଙ୍ଗରେ ହିଁ ରଙ୍ଗିଯିବୁ। ନିଜର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଘର ମାଲିକଙ୍କ ନିଆରା ପ୍ରୟାସ। ଲୋକମାନେ ଏବେ ଏହି କଳା ସଂସ୍କୃତି ଭାଷାକୁ କିଭଳି ଭାବରେ ସବୁଆଡ଼େ ପ୍ରଚାର ପ୍ରସାର ହୋଇପାରିବ ସେଥିପାଇଁ ଆଗଭର ହୋଇ ଆଗକୁ ଆସୁଛନ୍ତି। ଘର ମାଲିକଙ୍କ ଏହି ନିଆରା ପ୍ରୟାସକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ବେଶ୍ ପ୍ରଶଂସା କରିଛନ୍ତି। ଆମର ଯେଉଁ ସମ୍ବଲପୁରୀ ସଂସ୍କୃତି ପରମ୍ପରା, ଯେଉଁ ଲୋକକଳା, ଯେଉଁ ଆମର ଏଠି ଗୀତ ନାଚ ଯାହା ବି ଅଛି ସେସବୁର ପ୍ରଚାର ପ୍ରସାର ଦିଗରେ ସମସ୍ତେ ଏବେ ଆଗଭର ହୋଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଯେଉଁ ଆମର ଯେଉଁ କାନ୍ଥ ଚିତ୍ରରେ ବର୍ତ୍ତମାନ ଘରରେ ଯେଉଁ ଡିଜାଇନ୍ କରିଛନ୍ତି, ଆମର ସମ୍ବଲପୁରୀ ଡିଜାଇନ୍ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଦିଗରେ ଏଇଟା ହେବ, ଏଇଟା ପ୍ରେରଣାଦାୟକ ହେବ। ଏଇ ଜିନିଷ ହେଉଛି, କିଛିଦିନ ତଳେ ବିଦ୍ୟା ବାଲାନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ଏବଂ ଏହାର ବେଶ୍ ପ୍ରଶଂସା କରିଥିଲେ, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତାଙ୍କ ରିପୋର୍ଟ, ଦରଗଜ ଡଟ୍ ଇନ୍।